ସରକାରୀ ସ୍ତରରେ ସମ୍ମାନ ମିଳିଛି, ହେଲେ ମିଳିନି ସହାୟତା। ଅବହେଳିତ ଅବସ୍ଥାରେ ହସ୍ତଶିଳ୍ପୀ ପରିବାର। ରାଜଧାନୀ ଉପକଣ୍ଠ ବାଲିଅନ୍ତା ବ୍ଲକ କାକରୁଦ୍ରପୁର ପଞ୍ଚାୟତର ହସ୍ତଶିଳ୍ପୀ ବ୍ରଜବନ୍ଧୁ ଦାସଙ୍କ ପରିବାର। ତାଳପତ୍ରରେ ଖୋଦେଇ ମାଧ୍ୟମରେ ବ୍ରଜବନ୍ଧୁ ଦେଉଥିଲେ ବିଭିନ୍ନ ପଟ୍ଟଚିତ୍ରକୁ ବାସ୍ତବତାର ରୂପ। ତାଙ୍କ ଦ୍ୱାରା ନିର୍ମିତ ତାଳପତ୍ର ଖୋଦେଇ ପଟ୍ଟଚିତ୍ର ରାଜ୍ୟ, ଦେଶ ତଥା ଦେଶ ବାହାରରେ ମଧ୍ୟ ଆଦୃତି ଲାଭ କରିଥିଲା। ଏହି ତାଳପତ୍ର ଖୋଦେଇ ଶିଳ୍ପରେ ତାଙ୍କର ଅବଦାନ ତଥା କଳା ନିପୁଣତା ପାଇଁ ତାଙ୍କୁ ସରକାରୀ ବେସରକାରୀ ସ୍ତରରେ ମିଳିଛି ପ୍ରାୟ 50ରୁ ଅଧିକ ସମ୍ମାନପତ୍ର। ତେବେ ଏସବୁ ଏବେ ତାଙ୍କ ପରିବାର ପାଇଁ ସତେ ଯେମିତି ମୂଲ୍ୟହୀନ ହୋଇପଡ଼ିଛି। କର୍କଟ ରୋଗରେ ଆକ୍ରାନ୍ତ ବ୍ରଜବନ୍ଧୁ ଆରପାରିକୁ ଚାଲିଯିବା ପରେ ଏବେ ଦୁର୍ଦ୍ଦିନରେ ପୁରା ପରିବାର। ବ୍ରଜବନ୍ଧୁଙ୍କ ରୋଗ ଯନ୍ତ୍ରଣା ସମୟରେ ସରକାରୀ ସ୍ତରରେ କୌଣସି ସହାୟତା ମିଳିନଥିବା ବେଳେ ବର୍ତ୍ତମାନ ତାଙ୍କ ପରିବାରକୁ ଅବହେଳା କରାଯାଉଛି। ସେ କ୍ୟାନ୍ସର ରୋଗରେ ମାସେ ପର୍ଯ୍ୟନ୍ତ ଏମ୍ସ ହସ୍ପିଟାଲରେ ପଡ଼ିଲେ, ମୃତ୍ୟୁବରଣ କଲେ। ଆଉ ତାପରେ ସିଏ ତାଳପତ୍ର କାମ, ତାଳପତ୍ର ଖୋଦେଇରେ ସେ ବହୁତ ପୁରସ୍କାର ବି ପାଇଛନ୍ତି। ମନ୍ତ୍ରୀ ତାଙ୍କୁ ପୁରସ୍କାର ଦେଇଛନ୍ତି। ଜୟଦେବ ପଞ୍ଚାୟତ ଆଉ ଆମ କାକରଦ୍ର ପଞ୍ଚାୟତରେ ସେ ଗୁରୁ ଥିଲେ। କୌଣସି ସୁବିଧା ବି ପାଇନାହାନ୍ତି, ଏତେ ଦିନ ବି କ୍ୟାନ୍ସର ରୋଗରେ ପୀଡ଼ିତ ହେଲେ କୌଣସି ସୁବିଧା ପାଇନାହାନ୍ତି। ଘର ଖଣ୍ଡିଏ ବି ମୋର ନାହିଁ, ଭଙ୍ଗା ଆଜବେଷ୍ଟ ଘରେ ଆମେ ରହିଛୁ। ପୁଅଟେ ବି ମୋର, ମଝିଆ ପୁଅ ମୋର ହାର୍ଟ ପ୍ରୋବ୍ଲେମ, ତାର ଭତ୍ତା ବି ଏପର୍ଯ୍ୟନ୍ତ କିଛି ପାଇନାହୁଁ। ଘର ଭଙ୍ଗା ବି ପାଇନାହୁଁ, ଘର ବି ଖଣ୍ଡେ ବି ପାଇନୁ ଏପର୍ଯ୍ୟନ୍ତ। ମୋ କୁଡ଼ିଆ ଘର କି ପ୍ରଧାନମନ୍ତ୍ରୀ ଯୋଜନା କୌଣସି ଘର ବି ଆମେ କିଛି ପାଇନାହୁଁ। ଆଉ ପୁଅଟେ ବି ହାର୍ଟ ପ୍ରୋବ୍ଲେମରେ ବହୁତ ପୀଡ଼ିତ, ସେକୁ ବି ମେଡ଼ିସିନ ଖାଇବାକୁ ବି ପଇସାଟିଏ ପାଉନୁ, ବହୁତ ହଇରାଣ ହେଉଛୁ। ହଁ, ସରପଞ୍ଚକୁ ଜଣେଇଛୁ, କିନ୍ତୁ କୌଣସି ସୁବିଧା ଆମେ କୌଣସି ପଞ୍ଚାୟତ ତରଫରୁ ପାଇନୁ ବି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ସୁବିଧା ଆମେ ପାଇନୁ। ସରକାରୀ ଆବାସ ଯୋଜନାରେ ନା ଅଛି ଘର ଖଣ୍ଡିଏ, ନା ମିଳୁଛି ଆର୍ଥିକ ସହାୟତା। ଏସବୁ ଭିତରେ ବ୍ରଜବଧୂଙ୍କ ମଝିଆ ପୁଅ ଏବେ ହୃଦରୋଗରେ ଆକ୍ରାନ୍ତ ହୋଇଛନ୍ତି। ଅର୍ଥ ଅଭାବରୁ ତାଙ୍କର ଚିକିତ୍ସା ହୋଇପାରୁନାହିଁ। ଏଭଳି ପରିସ୍ଥିତିରେ ଏହି ଅସହାୟ ପରିବାରକୁ ସହାୟତା ଲାଗି ପ୍ରଶାସନକୁ ଅନୁରୋଧ କରିଛନ୍ତି ପଡ଼ୋଶୀ। ଏଇ ଯେଉଁ ବ୍ରଜବନ୍ଧୁ ଦାସ ଥିଲେ, ଏ ଯେଉଁ ଖୋଦେଇ ତାଳପତ୍ର କରନ୍ତି, ଯାହାକି ଦେଶ ବିଦେଶକୁ ପଠିଆ ହେଇଛି, ତାଦ୍ୱାରା ଆମ ଓଡ଼ିଶାର ମଧ୍ୟ ମାନ ରଖିଦେଲେ। ତାଙ୍କ ଦ୍ୱାରା ବି ଶିଷ୍ୟ କିଛି ଉତୁରିଥିଲେ, କିନ୍ତୁ ଗୋଟେ ଦୁଃଖର ଲାଗିଲା, ତାଙ୍କୁ କ୍ୟାନ୍ସର ହେଲା। ସେ ବହୁତ ଅନୁରୋଧ କଲେ ସରକାରଙ୍କୁ ଯେ ମୋତେ କିଛି ସାହାଯ୍ୟ ହେଉ, ମୋ ଚିକିତ୍ସା ବି ସରକାରରୁ ମିଳିଲାନି। ସେ ମୃତ୍ୟୁବରଣ କଲା ପରେ ମଧ୍ୟ ତାଙ୍କର ଯେଉଁ ଫନି ବାତ୍ୟା ହେଲା, ନାହିଁ ନଥିବା ଅସୁବିଧା, ତାଙ୍କ ସ୍ତ୍ରୀ ଭଗିଲେ, ଘର ଭଙ୍ଗା ପାଇଲେନି, ବିଧବା ଭତ୍ତା ମଧ୍ୟ ପାଉନାହାନ୍ତି, ଘର ଖଣ୍ଡେ ବି ପକ୍କା ଘର ନାହିଁ, ଭଙ୍ଗା ଦତରା ଘରେ ସେମାନେ ରହୁଛନ୍ତି। ଏମିତି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ସରକାରଙ୍କୁ ଗ୍ରାମବାସୀ ତରଫରୁ ମଧ୍ୟ ବିଧାୟକ ମାଧ୍ୟମରେ ଦରଖାସ୍ତ କରିଛନ୍ତି, ମଧ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ତ ଆମେ ଏଇ ଆପଣଙ୍କ ଯେଉଁ ଅର୍ଗସ୍ ଟିଭି ମାଧ୍ୟମରେ ଆମେ ସରକାରଙ୍କ ଲୋକଲୋଚନକୁ ଆଣୁଛୁ, ତାଙ୍କ ସ୍ତ୍ରୀର ଭତ୍ତାଟି ଦିଆଯାଉ ଏବଂ ତାଙ୍କୁ ଖଣ୍ଡେ ବାସ ଘର ଦିଆଯାଉ, ଏବଂ ତାଙ୍କର ପୁଅର ଚିକିତ୍ସା ପାଇଁ ଯେଉଁ ଔଷଧପତ୍ର ସବୁ ସୁବିଧା କରାଯାଇଗଲେ ଆପଣଙ୍କ ଅର୍ଗସ୍ ଟିଭି ମାଧ୍ୟମରେ ଯଦି ସରକାର ଜାଣନ୍ତି, ତାହେଲେ ସବୁ ସୁବିଧା ପାଇବ ବୋଲି ଆମର ଆଶା ଅଛି। ତେବେ ଆର୍ଥିକ ଅନଟନ ଦେଇ ଗତି କରୁଥିବା ବ୍ରଜବନ୍ଧୁଙ୍କ ପରିବାର ପାଖେ କେବେ ପହଞ୍ଚିବ ସରକାରୀ ସହାୟତା, ତାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ନାଲିଷ୍ଟ ଜିତେନ୍ଦ୍ରଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।